गली भीतर गोटे अच्छी सिलाई दुकान ଆଗେ ଗୋଟେ ରାଉଣ୍ଡ ହେଇଯାଉ रे बोला ବାବି କରିଦବ ବାବି କରିଦବ ବାବି ସାଙ୍ଗରେ ବାବି କହିଦବ ଏଇଠୁ ଆରମ୍ଭ ହବ ରାମନାଥ ଘର କତରୁ ସିଏ କହିଦବ ଅଛି ନା ଅବସ୍ଥା ନଗଦ ଆଇଛି ଯିବ ୟାର ତ ସଇଲା ପଳେଇବ କିଏ ଏଇ ଯେ ସକାଳୁ ଯୋଉ ବଳି ପଡ଼ିଲା ସକାଳ 9ଟା ବେଳକୁ ବସ ବସିକି ସେ ବଳି ଭିତରୁ ବାହାରିଲେ ସକାଳୁ ଯୋଉ ବଳି ଦୁଇଟା ଛାଡ଼ିଦେଲା ପକେଇଲେ ତୁ ପଳେଇଲା ସକାଳୁ ବଳି ପଡ଼ିଲା କଖାରୁ ମାରିଦେଲା ଆଗୁ ରହିକି ଅଦା ରହିକି ସେ ଗୋଟେ କଖାରୁ ଫୋପଡ଼ା ଦେଲା ତା ଦରମା କାଟ